ସାଧାରଣ ଲୋକେ ଥକିଯିବା ପରେ କାମ ବନ୍ଦ କରିଦିଅନ୍ତି, କିନ୍ତୁ ସଫଳ ବ୍ୟକ୍ତିମାନେ ସମ୍ପୂର୍ଣ୍ଣ ଭିନ୍ନ। ସାଧୁଙ୍କର ଏହି କାହାଣୀ ଆମକୁ ଶିଖାଏ ଯେ ସଫଳତା ପାଇଁ କେବଳ ପରିଶ୍ରମ ଯଥେଷ୍ଟ ନୁହେଁ। ଏହା ପାଇଁ ଦରକାର ଅଦମ୍ୟ ବିଶ୍ୱାସ ଯେ ଆପଣଙ୍କୁ ସଫଳତା ମିଳିବ ହିଁ ମିଳିବ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଫଳ ନ ମିଳିବା ପର୍ଯ୍ୟନ୍ତ କେବେ ବି ହାର ମାନିବେ ନାହିଁ। ଆପଣଙ୍କ ଜୀବନର ପ୍ରତିଟି ଲକ୍ଷ୍ୟ ହାସଲ କରିବା ପାଇଁ ଏହି ଦୁଇଟି ସୂତ୍ର ଜାଣିବା ନିହାତି ଆବଶ୍ୟକ। ଗୋଟିଏ ଗାଁରେ ଜଣେ ସାଧୁ ରହୁଥିଲେ। ସେ ଯେତେବେଳେ ନାଚୁଥିଲେ, ସେତେବେଳେ ବର୍ଷା ହେଉଥିଲା। ତେଣୁ ଗାଁର ଲୋକମାନଙ୍କୁ ଯେତେବେଳେ ବର୍ଷା ଦରକାର ହେଉଥିଲା, ସେମାନେ ସେହି ସାଧୁଙ୍କ ପାଖକୁ ଯାଇ ତାଙ୍କୁ ନାଚିବା ପାଇଁ ଅନୁରୋଧ କରୁଥିଲେ ଏବଂ ଯେତେବେଳେ ସେ ନାଚୁଥିଲେ, ବର୍ଷା ନିଶ୍ଚୟ ହେଉଥିଲା। କିଛି ଦିନ ପରେ ଚାରିଜଣ ପିଲା ସହରରୁ ଗାଁକୁ ବୁଲିବାକୁ ଆସିଲେ। ଯେତେବେଳେ ସେମାନେ ଶୁଣିଲେ ଯେ ଜଣେ ସାଧୁଙ୍କ ନାଚିବା ଦ୍ୱାରା ବର୍ଷା ହୁଏ, ସେମାନେ ବିଶ୍ୱାସ କରିପାରିଲେ ନାହିଁ। ସହରୀ ପାଠପଢ଼ାର ଅହଙ୍କାରରେ ସେମାନେ ଗ୍ରାମବାସୀଙ୍କୁ ଚ୍ୟାଲେଞ୍ଜ ଦେଲେ ଯେ ଆମେ ନାଚିଲେ ବି ବର୍ଷା ହେବ ଏବଂ ଯଦି ଆମ ନାଚିବା ଦ୍ୱାରା ବର୍ଷା ନ ହୁଏ, ତେବେ ସାଧୁଙ୍କ ନାଚିବା ଦ୍ୱାରା ବି ବର୍ଷା ହେବ ନାହିଁ। ପରଦିନ ସକାଳେ ଗ୍ରାମବାସୀମାନେ ସେହି ଚାରିଜଣ ପିଲାଙ୍କୁ ନେଇ ସାଧୁଙ୍କ କୁଟୀର ପାଖରେ ପହଞ୍ଚିଲେ। ଗ୍ରାମବାସୀମାନେ ସାଧୁଙ୍କୁ ସବୁ କଥା କହିଲେ। ତାପରେ ପିଲାମାନେ ନାଚିବା ଆରମ୍ଭ କଲେ। ପ୍ରଥମେ ଗୋଟିଏ ପିଲା ନାଚିବା ଆରମ୍ଭ କଲା। ଅଧଘଣ୍ଟା ବିତିଗଲା, କିନ୍ତୁ ସେହି ପିଲାଟି ଥକିଯାଇ ବସିପଡ଼ିଲା, ମାତ୍ର ବାଦଲ ଦେଖାଗଲା ନାହିଁ। କିଛି ସମୟ ପରେ ଦ୍ୱିତୀୟ ପିଲାଟି ନାଚିବା ଆରମ୍ଭ କଲା। ଏକ ଘଣ୍ଟା ବିତିବା ପରେ ସେ ମଧ୍ୟ ଥକିଯାଇ ବସିପଡ଼ିଲା। ବାକି ଦୁଇଜଣ ପିଲା ମଧ୍ୟ ସେମିତି କଲେ, କିନ୍ତୁ ବର୍ଷା ହେଲା ନାହିଁ। ଏବେ ସାଧୁଙ୍କର ପାଳି ଥିଲା। ସେ ନାଚିବା ଆରମ୍ଭ କଲେ। ଗୋଟିଏ ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। ତଥାପି ସାଧୁ ଅଟକିଲେ ନାହିଁ। ସେ ନାଚି ଚାଲିଲେ। ନାଚୁ ନାଚୁ 2 ଘଣ୍ଟା ବିତିଗଲା, କିନ୍ତୁ ବର୍ଷା ହେଲା ନାହିଁ। 4 ଘଣ୍ଟା ବିତିଗଲା, ତଥାପି ବର୍ଷା ହେଲା ନାହିଁ। କିନ୍ତୁ ସାଧୁ ବିଶ୍ରାମ ନେବାର ନାଁ ଧରୁ ନଥିଲେ। ଧୀରେ ଧୀରେ ସନ୍ଧ୍ୟା ହେବାକୁ ଲାଗିଲା। ସେହି ସମୟରେ ହଠାତ୍ ବାଦଲର ଗର୍ଜନ ଶୁଣାଗଲା ଏବଂ ତାର କିଛି ସମୟ ପରେ ଜୋରରେ ବର୍ଷା ହେବାକୁ ଲାଗିଲା। ଏହା ଦେଖି ଚାରିଜଣ ପିଲା ଆଶ୍ଚର୍ଯ୍ୟ ହୋଇଗଲେ ଏବଂ ତୁରନ୍ତ ସାଧୁଙ୍କୁ କ୍ଷମା ମାଗିଲେ। ତାପରେ ଚାରିଜଣ ପିଲା ସାଧୁଙ୍କୁ ପଚାରିଲେ, "ବାବା, ଆମ ନାଚିବା ଦ୍ୱାରା କାହିଁକି ବର୍ଷା ହେଲା ନାହିଁ ଏବଂ ଆପଣଙ୍କ ନାଚିବା ଦ୍ୱାରା କାହିଁକି ବର୍ଷା ହେଲା?" ସାଧୁ ଉତ୍ତର ଦେଲେ, "ଯେତେବେଳେ ମୁଁ ନାଚେ, ମୁଁ ଦୁଇଟି କଥା ମନେ ରଖେ। ପ୍ରଥମ କଥା ହେଉଛି, ମୁଁ ଭାବେ ଯେ ମୁଁ ନାଚିଲେ ବର୍ଷାକୁ ନିଶ୍ଚୟ ହେବାକୁ ପଡ଼ିବ ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ସେ ପର୍ଯ୍ୟନ୍ତ ନାଚିବି ଯେ ପର୍ଯ୍ୟନ୍ତ ବର୍ଷା ନ ହୋଇଛି।" ସଫଳତା ହାସଲ କରୁଥିବା ବ୍ୟକ୍ତିଙ୍କ ମଧ୍ୟରେ ଏହି ଗୁଣ ବିଦ୍ୟମାନ ଥାଏ। ସେମାନେ ଯେଉଁ କାମ କରନ୍ତି, ସେଥିରେ ସଫଳ ହେବାର ସେମାନଙ୍କର ପୂରା ବିଶ୍ୱାସ ଥାଏ ଏବଂ ସେମାନେ ସେ ପର୍ଯ୍ୟନ୍ତ ସେହି କାମକୁ କରନ୍ତି ଯେ ପର୍ଯ୍ୟନ୍ତ ସେଥିରେ ସଫଳ ନ ହୋଇଛନ୍ତି। ତେଣୁ ଯଦି ଆମକୁ ସଫଳତା ହାସଲ କରିବାକୁ ଅଛି, ତେବେ ସେହି ସାଧୁଙ୍କ ପରି ଆମର ଲକ୍ଷ୍ୟ ହାସଲ କରିବାକୁ ପଡ଼ିବ।